ସାର୍ ମୁଁ ଆଇନ ନିୟମକୁ ବହୁତ ମାନେ, ମତେ ଯାହା ନିୟମ କହିଛି କହିଛନ୍ତି, ଆଇନ ଯାହା କହିଛନ୍ତି ମୁଁ ଆପଣ କାଲି ଥାନାକୁ ଯିବେ ଡେଫିନେଟଲି। ଶୁଣନ୍ତୁ ଆଜ୍ଞା, ମୁଁ ଯାହା ବି କହିବାକୁ ଚାହିଁବି, କାଲି 23 ତାରିଖ ଯେଉଁ ଡକା ହେଇଛି ଥାନାରେ, ସିଏ ପରେ ହିଁ ଜଣାପଡ଼ିବ ସେ କ'ଣ ଚାହୁଁଛନ୍ତି କ'ଣ ନାହିଁ। ବାଇଟ୍ସରେ ତ ତାଙ୍କର ଯେଉଁ ଭଳିଆ ପ୍ରକାର ଇନସଲ୍ଟ ୱି ଆର୍ ଗେଟିଂ ବି ମାଇ ମମ୍ ଆଣ୍ଡ ମାଇ ମାଇ ଫ୍ୟାମିଲି ମି, ତ ଦେଖାଯାଉ କ'ଣ ହବ। ବହୁତ ମନ ଦୁଃଖ, ମୋର ମାଆଙ୍କ ଦେହ ବି ଠିକ୍ ନାହିଁ, ସେ ନହେଲେ ମୋ ସହିତ ଆସିଥାନ୍ତେ ବାଇଟ୍ ଦେବା ପାଇଁ, ଆଉ ଦେଖାଯାଉ କ'ଣ ହଉଛି। କାଲି ପର୍ଯ୍ୟନ୍ତ ଆପଣ ହୋପଫୁଲ ଥିଲେ, କାଲି ବି ଆମକୁ ଯେତେବେଳେ କହୁଥିଲେ ଆପଣ ହୋପ ସାର୍ ଏବେ ବି ଅଛି, ବଟ୍ ଦ୍ୟାଟ୍ ଇଜ୍ ନଟ୍ ଦ ୱେ କି ଜଣଙ୍କୁ ଏମିତି ମାନେ ଏତେ ବେଜିତି କରିବେ, ମିଛ ଆଲିଗେସନ ଲଗେଇକି ତାପରେ କମ୍ପ୍ରମାଇଜ କରିବା କଥା, ଏଟା କ'ଣ ଠିକ ଠିକ ନୁହଁ ନା। ଯଦି ଆପଣ କମ୍ପ୍ରମାଇଜ ସିଏ କହୁଛନ୍ତି ଯେ ଏପର୍ଯ୍ୟନ୍ତ ଆପଣ ଗୋଟେ କଲ୍ ବି କଲେନି, ଯେ କମ୍ପ୍ରମାଇଜ ମିଡିଆରେ କହୁଛନ୍ତି କି ମିଡିଆରେ କହୁଛି କ'ଣ କରୁଛି, ମୁଁ କାହିଁ କଲ୍ କରିବି। ସେମାନେ ମା 2 ଦିନ ମାଗିଥିଲେ ଟାଇମ୍, ତା ଭିତରେ ପ୍ରେସ୍ ମିଟ୍ କରିବାର କ'ଣ ଦରକାର, ବୁଝିପାରୁଛନ୍ତି? ତ ଦ୍ୟାଟ୍ ଇଜ୍ ନଟ୍ ଦ ୱେ, ପ୍ରେସ୍ ମିଟ୍ 2 ଦିନ ପରେ ବି କରିପାରିଥାନ୍ତେ, ମାନେ ଯୋଉ ଯାହା ବି ହେଇଛି ହଁ କଥା ହେଇକି କରିପାରିଥାନ୍ତେ। ତା ଭିତରେ ପ୍ରେସ୍ ମିଟ୍ କରିବେ, ମୋ ବିଷୟରେ ମିଛ ଆଲିଗେସନ୍ ଲଗେଇବେ, ମଦ ପିକି ପିଟୁଥିଲି ଏମିତି ସେମିତି, 8 ବର୍ଷ ଏତେ ସହିଲେ, ଏତେ କଷି ଯଦି ସହିଲେ, ତାହେଲେ ତାଙ୍କୁ ନମସ୍କାର, ବହୁତ ବଡ଼ ସତୀ ସାବିତ୍ରୀ ସେ। ଆପଣ ଆଉ କମ୍ପ୍ରମାଇଜ ଚାହୁଁନାହାନ୍ତି? ନା ନା, ସେମିତି କିଛି ନାହିଁ, ମୁଁ କମ୍ପ୍ରମାଇଜ ଚାହୁଁଛି, ବଟ୍ ଦିସ୍ ଇଜ୍ ନଟ୍ ଦ ୱେ, ମୁଁ ସେୟା କହୁଛି, ଦିସ୍ ଇଜ୍ ନଟ୍ ଦ ୱେ ଟୁ କମ୍ପ୍ରମାଇଜ। ୟୁ ୱିଲ୍ ଇନସଲ୍ଟ ସମ୍ୱାନ୍, ମୁଁ ଆପଣଙ୍କୁ ଗୋଟେ ଜାବୁଡ଼ା ମାରିଦେବି ତାପରେ ସରି କହିବି, ଏଇଟା ଠିକ୍ କଥା ନୁହଁ ନା? କି ଆପଣ ମୋତେ ଗୋଟେ ଜାବୁଡ଼ା ମାରିଦେବେ ତାପରେ କ୍ଷମା ମାଗିବେ, ଠିକ୍ କଥା ନୁହଁ, ସେଇଟା ବାଧୁଛି। ମୁଁ ଜାଣିନି ସାର୍, ମୁଁ ଆଇନ ନିୟମକୁ ବହୁତ ମାନେ, ମତେ ଯାହା ନିୟମ କହିଛି କହିଛନ୍ତି, ଆଇନ ଯାହା କହିଛନ୍ତି ମୁଁ ଡିଫେଣ୍ଡ। ଆପଣ କାଲି ଥାନାକୁ ଯିବେ? ଡେଫିନେଟଲି ସାର୍, ମୁଁ ଏହା କହିବି ଯେ ଦେଖନ୍ତୁ, ପ୍ରଥମ ଗୋଟେ କଥା କହିବି ଯେ ଏ ବି ଜିନିଷ ହେଲା, ଆପଣମାନେ ହଠାତ୍ ଆସିକି ମୋ ଘରେ ପହଞ୍ଚିଲେ ଆଉ ଠାକୁର ଘର ବି ଦେଖିଲେ, ବଟ୍ ତାକୁ ଗୋଟେ ନ୍ୟୁଜ୍ କେଉଁ ନ୍ୟୁଜ୍ ଚ୍ୟାନେଲ ମୁଁ ଜାଣିନି, ସେ ଆମେ କୁଆଡ଼େ ହଠାତ୍ ସେ ଠାକୁର ଘର କରିଦେଲୁ ବୋଲି ମାନେ କୁହାଗଲା, ଏଇଟା ବହୁତ ବାଧୁଛି। ତ କେଉଁଠି ନା କେଉଁଠି ଟିକେ ଆମର ମିଡ଼ିଆ ମାଧ୍ୟମରେ ବି ସେ ହୁଏତ ଡଗମଗାଉଥିବ ତାଙ୍କ ମାଇଣ୍ଡଟା, ସେଇଥିପାଇଁ କେତେବେଳେ ପ୍ରେସ୍ ମିଟ୍ କରିଦେଉଛନ୍ତି, କେତେବେଳେ କ'ଣ କହିଦେଉଛନ୍ତି, କିନ୍ତୁ ସେ ଯାହା କହୁଛନ୍ତି ଭାବିଛନ୍ତି କହିବା କଥା, କାହିଁକି ନା ସେ ଜିନିଷ ମୁଁ ଆପଣମାନଙ୍କ ଭଲ ଭାବେ ଆଶୀର୍ବାଦରେ ମୁଁ ଯେଉଁ ଜାଗାରେ ଅଛି, ମୁଁ ଏବେ ଛିଙ୍କିଲେ ବି ନ୍ୟୁଜ୍ରେ ଆସୁଛି, ତ ଲୋକଙ୍କର ଯେଉଁ ମୋ ପ୍ରତି ଭଲ ପାଇବା, ତାଙ୍କ ମାଇଣ୍ଡ ସେଟ୍ ଯାହା ଥିବ, ଏସବୁ ଶୁଣିକି ତାଙ୍କୁ କ'ଣ ଭାବିବେ, ମଦ ପିକି ଯଦି ଟର୍ଚର୍ କରୁଛି ଏତେ 8 ବର୍ଷ ଟର୍ଚର୍ କାହାକୁ କିଏ କରେ ଆଜ୍ଞା। ଆଉ ଏବେ ପୁଣି ସେ କଥା ଆସିଲା, ମୁଁ 1000 ଲୋକ ସହିତ କଥା ହେବି, ସେ ବି 1000 ଲୋକ ସହିତ, ଏବେ ମୁଁ କହିବି ଯେ ତାଙ୍କ ଲାଇଫ୍ରେ ବି ଜଣେ ଅଛନ୍ତି, ସେଇଟା କ'ଣ ଠିକ୍ ହବ? ସେଟା ଠିକ୍ ନୁହଁ। ୱି ହାଭ୍ ଲଟ୍ ଅଫ୍ ଫ୍ରେଣ୍ଡସ୍, ବହୁତ କୋଲିଗ୍ସ ମୋର ଅଛନ୍ତି, ବହୁତ ଲୋକ ସାଙ୍ଗମାନେ ଅଛନ୍ତି, ଥାର୍ଡ ପର୍ସନ୍ କ'ଣ, ମୋ ସହିତ ତ 1000 ଲୋକ କଥା ହୁଅନ୍ତି, ତାମାନେ ଏଇଆ ନୁହଁ ଯେ ମୋ ପରିବାର ଭାଙ୍ଗିବା କଥା, ଆଉ ସେ ବୁଝାମଣା ସେଇଟା ସ୍ତ୍ରୀ ସ୍ୱାମୀ ଭିତରେ ରହିବା କଥା, ଏଇଟା ଆପଣମାନେ ଶୁଣିବା କଥା ବି ନୁହଁ, ହଁ ନା ନାହିଁ? ଆପଣ ମୋ ନିଜ ଲୋକ, ମୋ ଘର ଫ୍ୟାମିଲି ମେମ୍ବର ଠିକ୍ ଅଛି, ବଟ୍ ଆପଣଙ୍କ ପାଖକୁ କଥା ଆସିବା କଥା ନୁହଁ, ଏଇଟା ସ୍ୱାମୀ ସ୍ତ୍ରୀ ଭିତରେ ହିଁ ରହିବା କଥା, ଆଉ ଏଇଟା ସଲ୍ଭ ହେଇଯିବା କଥା। ଯଦି ମୁଁ ଏତେ ଖରାପ, ତାହେଲେ ଆପଣ ଯାହା ଭିଡ଼ିଓରେ ସେଲିବ୍ରେସନ୍ ଦେଖୁଥିଲେ, ମୋ ଛୁଆକୁ ମୁଁ କେତେ ଭଲ ପାଏ, ମୁଁ ଛିଡ଼ିଆକୁ କେତେ ଭଲ ପାଏ, ତାଙ୍କ ଘର ଲୋକଙ୍କୁ କେତେ ଭଲ ପାଏ, ସେଇଟା ଦିଶୁନି କି ଆପଣଙ୍କୁ? ଦିଶୁଥିବ ନା ସାର୍? ତ ମୁଁ କେବେ ବି ଏମିତିଆ ମାନେ କେହି ମୋ ଲାଇଫ୍ରେ ଏତେ ବଡ଼ ଇମ୍ପୋର୍ଟାନ୍ସ ନୁହଁ ଯେ ମୋ ପରିବାରକୁ ମୁଁ ଛାଡ଼ିଦେବି କି ମୁଁ ଅଲଗା ହେଇଯିବି, ମୁଁ ଏଇ ଯାଏଁ ବି କହୁଛି କମ୍ପ୍ରମାଇଜ ହେଇଯାଉ, ଠିକ୍ ହେଇଯାଉ ବୋଲି, ବଟ୍ ଯାହା ଯାହା ସେ ଆଲିଗେସନ୍ ଆଣିଛନ୍ତି ମୋ ମା ନାଁରେ କି ଯାହା ନାଁରେ ବି, ମାଆ କେବେ ମିଛ ତ କହିବେନି, କଷ୍ଟ କାହାକୁ ଦେଇନାହାନ୍ତି। ଫାର୍ଷ୍ଟ ସେ କହିଲେ ଦାଉରୀ କେସ୍ 10 ଲକ୍ଷ 15 ଲକ୍ଷ ସବୁ ଆମକୁ କଷ୍ଟ ଦେଇନି, ସେ ଷ୍ଟାର୍ଟିଂ ତାଙ୍କ ଫାଦର ବି ମୋର ଶ୍ୱଶୁର ଯିଏ, ସେ କହିବା ଷ୍ଟାର୍ଟ କଲାକୁ ମାଇ ମଦର ଷ୍ଟାର୍ଟ ସେଇଂ ଅଲ୍ ଦୋଜ୍ ଥିଙ୍ଗସ୍। ଭୁଲ ବୁଝାମଣା ହେଇଛି, ଭୁଲ ମାଗିକି ଆପଣଙ୍କ ସାମ୍ନାରେ ହିଁ ଆସିକି ସର୍ଟ ଆଉଟ୍ ହବ ନା? ନା, ମୁଁ ଥାନାରେ କହିଦେଇଛି ମୁଁ ଆମେ କମ୍ପ୍ରମାଇଜ୍ ଚାହୁଁଛୁ ବୋଲି, ଦ୍ୟାଟ୍ ଇଜ୍ ମାଇ ଇନିସିଏଟିଭ, ମୁଁ ତ ନେଇସାରିଛି, ମୁଁ 5 ମିନିଟ୍ ଟାଇମ୍ ଲେଟର୍ କମ୍ ଟୁ ଦ ଥାନା, ତାପରେ ଆମେ କଥା ହେବା, ସେ ଯାହା ଚାହିଁବେ ଡେଫିନେଟଲି ସିଏ ହବ, ଆଉ ମୁଁ ଏକୁଟିଆ ନାଚୁଥିବି। ସାର୍ ଦେଖନ୍ତୁ, ମିଡିଲ୍ ପର୍ସନ୍ର କିଛି କାମ ନଥାଏ ଆଜ୍ଞା, ଏଇଟା ମୁଁ ଆଉ ମୋ ସ୍ତ୍ରୀର କଥା, ପର୍ସନାଲ୍ ମ୍ୟାଟର। ଆଉ ଆମେ ଯେତେବେଳେ ଘର ଗେଟ୍ ଦେଇକି ଯେତେବେଳେ ଆମ କଥାବାର୍ତ୍ତା ହଉ କି ପ୍ରେମ କଥାବାର୍ତ୍ତା ହେଇଥାଉ, ସେ ଟାଇମ୍ରେ କହିଲେ ମିଡିଲ୍ ଲୋକ ଥାନ୍ତି କି ଶୁଣିବା ପାଇଁ, କେହି ନଥାନ୍ତି। ଯେତେବେଳେ ଝଗଡ଼ା ହୁଏ କି କ'ଣ ହେଇଯାଏ, ସେଇଠି ମିଡିଲ୍ ଲୋକ ବହୁତ ବାହାରନ୍ତି, ତ ସେଇଟା ବିଲକୁଲ ଭୁଲ କଥା।
ମାଇଣ୍ଡସେଟ୍ ଭଲ ଦରକାର ଆଉ ମେଣ୍ଟାଲି ଯଦି ଆପଣ ଠିକ୍ ଥିବେ ଆଉ ଗୋଟେ ଦେଖନ୍ତୁ ଗୋଟେ ସ୍ତ୍ରୀ କି ସ୍ୱାମୀ ଭୁଲଟେ ମାଗିଦେଲେ କି କ୍ଷମାଟେ କରିଦେଲେ କି ହଉ ଭାଇ ଭୁଲ ହେଇଗଲା ଏଇଟା ହେଇଗଲା ସେଇଟା ହେଇଗଲା ଆଉ ଆଉ କରିବିନି ଏଇଟା ସବୁ ଏଇଠି କହିଦେଲେ ଆପଣ ଛୋଟ ହେଇଯିବେ ଭୁଲ ମାଗିବାଟା ବଡ଼ ମାନେ ଛୋଟ ମାନେ ଖରାପ କଥା ନୁହଁ ଆଉ ତାଙ୍କର ଯଦି ପ୍ରେସ୍ ମିଟ୍ ଡାକିବେ ଏଇଆ କରିବେ ସେଇଆ କରିବେ ବଢିଆ କଥା ଆଜ୍ଞା ତାହେଲେ ମୁଁ ତାହେଲେ ଏତେ ହୀନ ହେଇଗଲି ତାଙ୍କ ଘର ଲୋକ ମୁଁ ବାଡ଼େଇ ବସୁଛି ତାହେଲେ ମାନେ ଦିସ୍ ଇଜ୍ ଭେରି ରଙ୍ଗ୍ ଆଇ ଏମ୍ ସକ୍ଡ ବାଇ ଶ୍ରିୟାଜ ୱାର୍ଡ ଆଣ୍ଡ ଅଲ୍ ମୁଁ ବହୁତ ହି ଦୁଃଖିତ ଆମେ ବହୁତ ହି ମାନେ ବହୁତ ମନ ଦୁଃଖ ଲାଗୁଛି ଆଜ୍ଞା ଶ୍ରିୟା କହୁଥିଲେ କି ଅତ୍ୟଧିକ ଆପଣ ମଦ୍ୟପାନ କରୁଥିଲେ ତାଙ୍କୁ ବହୁତ ବାର ବାରଣ କରାଯାଇଥିଲା କଣ କହିବେ ଏସବୁ କହୁଛନ୍ତି ସେ କହୁଛନ୍ତି କହିବେ ଆଉ କଣ ଦେଖନ୍ତୁ ମୁଁ ଆଉ ଗୋଟେ ଜିନିଷ କହିଦିଏ ମୁଁ କଟକକୁ ଏସବୁ କାରନାମା ଏସବୁ ଶୁଣିବା ପାଇଁ ଆସୁନଥିଲି ସାର୍ ମୁଁ ଏଇ ଯେ 8,000-10,000 ଗୀତ ଗାଇସାରିଲିଣି ଆପଣ କେତେବେଳେ ଆସୁଛନ୍ତି ମୋତେ କହିଛନ୍ତି ଏଇ ଗୀତ ହିଟ୍ ହେଲେ ଆପଣ କ'ଣ କହିବେ ବୋଲି ଆସିଛନ୍ତି କି ନାହିଁ ଆସିନାହାନ୍ତି ଘର ଜିନିଷ ଗୁମର କଥା ସବୁ ବାହାରୁଛି ମୁଁ ଯେତେବେଳେ ସବୁବେଳେ ମିଡ଼ିଆ ସାମ୍ନାରେ ମୁଁ ଛୋଟ ହିଁ ହେଇଯାଉଛି ମୋ ଲୋକମାନେ ମୋତେ ଖରାପ ଭାବୁଛନ୍ତି କିଏ ରୋଷ୍ଟ କରୁଛି କିଏ କ'ଣ କରୁଛି ସାର୍ ମୋର ପର୍ସନାଲ୍ ମ୍ୟାଟର୍ରେ ବି ଏଇଟା ସବୁ ଆସୁଛି ମୋ ମନ ଭାରି ଦୁଃଖ ଲାଗୁଛି କାହିଁ ପରିବେଶ ରହିବ ଆପଣ ଘର ଭିତରେ ପଶିକି ବି ଦେଖିଲେ କେହି ଅଛି ମୋ ପାଖରେ କେହି ନାହାନ୍ତି ଆଜ୍ଞା ଘରେ ମୋ ମା ବି ମୋ ପାଖରେ ରହନ୍ତି ନାହିଁ ମୁଁ ଏକୁଟିଆ ଘରେ ନାହିଁ ରେକର୍ଡିଂ ଶୋଜରେ ମୋତେ ବ୍ୟସ୍ତ ରହେ ମୋ ଘରେ ନାହିଁ ସିଏ ତାଙ୍କ ଭାଇ ସମସ୍ତେ ରୁହନ୍ତି ମୁଁ କେତେବେଳେ ମଦ୍ୟପାନ ପିଇକି ଆସିକି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲି ମୁଁ ବୁଝିପାରିଲି ମୁଁ ଘରେ ରହୁ ନାହିଁ ମୁଁ ପିଇବି ଯଦି ମୁଁ ପିଇଲି ବି ମୁଁ ବାହାରେ ପିଇବି ମୋ ସାଙ୍ଗସାଥିମାନଙ୍କ ସହିତ ପିଇବି କ'ଣ କରିବି ଆଉ ଆସି ଘରେ ଶୋଇବି ନା ବାଡ଼େଇବି ବାଡ଼େଇବା ପାଇଁ ସମୟ କାହିଁ ମୋ ପାଖରେ ଏକ୍ସଟ୍ରା ମେରିଟାଲ୍ ଏଫେୟାର ପାଇଁ ମୋ ପାଖରେ ସମୟ କାହିଁ ମୋ ବୟସ ଅଛି ମୁଁ କ'ଣ 25-22 ଅଛି ଯେ ମୁଁ ଦାରିନାରେ ହେବି କାହା ସହିତ ସେଇଠି ମାଆ ଶୋଇପାରିଲାନି ଏଇଟା ସବୁ ଘଟିଲା ବହୁତ ସମୟ ଯାଏ ବାପାଙ୍କ ଗଲା ପରେ ବେଶୀ ହେଲା ବାପାଙ୍କ ଚାଲିଗଲା ପରେ ବେଶୀ ହେଲା ମାଆକୁ ବହୁତ ଇକୁଟିଆ ଲାଗିଲା ତାକୁ ବାଧିଲା ହ୍ୟୁମାନ ଆଉ ଗୋଟେ କଥା ସେ ଗୋଟେ ପଇସା ପତ୍ର ଟ୍ରାନ୍ଜାକ୍ସନକୁ ନେଇକି ଏଇ ଇସ୍ୟୁ ଷ୍ଟାର୍ଟ ହେଇଛି ଏକଥା ଏଇ କଥାରେ କେତେ ଟ୍ରାନ୍ଜାକ୍ସନ ନୁହଁ ପଇସା ପତ୍ର କ୍ୟାସ୍ ଯିଏ ମିସ୍ଗାଇଡ଼ କରୁଥିବ ମୁଁ ମୁଁ ଡାଉଟ ମାନେ ମୁଁ କାହା ନାଁ କେମିତି ନେଇପାରିବି ମୁଁ ତ ଡାଉଟ ଅଛି ଆଜ୍ଞା ଯେ ତାଙ୍କ ମାଇଣ୍ଡକୁ ବାଇସ୍ କରୁଥିବ ମୁଁ ମୋ ଶାଶୁ ସେ ଆଉ ମୋ ମା ତାଙ୍କୁ କଲିଗ ହିସାବରେ କି ଫ୍ରେଣ୍ଡ ହିସାବରେ କହିଦେଇଥିବେ ମୋ ଶାଶୁ ହେଉଛନ୍ତି ମୋ ମା ଭଳିଆ ମୁଁ ମୋ ମା ବିଷୟରେ କିଛି ଖରାପ କିଛି କହିବି ନାହିଁ କିନ୍ତୁ ଏହା କହିବି ଯେ ମୋ ମା କିଛି ତ ଦେଖିଥିବ ସେଇଥିପାଇଁ କହିଛି ବଟ୍ ମୁଁ କାନ ଧରି କ୍ଷମା ମାଗିବି ସେ ବିଷୟରେ ମୁଁ କିଛି କହିବି ମାନିବେନି ମା ବି ତ କମ୍ପ୍ରମାଇଜ୍ କରିବେ।